ପ୍ରଚଣ୍ଡ ମୂର୍ତ୍ତି ତୁମର କହିନ ଦର୍ଶନ ମନେ ମୋର ଚାପ ହୁଏ ଭୟ କୁହନ୍ତୁ ତାକୁ ଶ୍ରେଷ୍ଠ କିମ୍ବା ଦୋଷ କରିଅଛି ମୁଁ ନଜାରି କା
Swami Kwarari Stakhe Tanko
ଆଉ ସେ ସାତ ଦିନ ମଧ୍ୟ ମୋହର ନିଶ୍ଚୟ ହୋଇବ ପୂର୍ବରୁ ମୋର ମାଇ ହେଉଛି ମୋ ପିତାଙ୍କୁ ଟିକେ ମୁଁ କହନ୍ତି କିନ୍ତୁ ମୋର ଗୋଟେ କଥା ରଖିପାରିବି କୁହନ୍ତୁ ସ୍ୱାମୀ ପତିର ସବୁ ବଚନ ମାନିବା ପତ୍ନୀର କର୍ତ୍ତବ୍ୟ କୁହନ୍ତି ଅତି ବିଜୟ